ଦେଖନ୍ତୁ, ନିଶ୍ଚିତ ରୂପେ ନବୀନ ବାବୁଙ୍କର ଶାସନକାଳ ଜ୍ୟୋତି ବସୁଙ୍କ ଶାସନକାଳଠୁ ଅଧିକା ହେଇଛି, ଏହା ସତ୍ୟ। କିନ୍ତୁ ଏ 23 ବର୍ଷ 138 ଦିନ ଭିତରେ ପ୍ରତିଶ୍ରୁତି ଦେବା ଏବଂ ତାକୁ ପାଳନ ନ କରିବା ଆର ମଧ୍ୟ ରେକର୍ଡ ସୃଷ୍ଟି ହେଇଛି ଏ ରାଜ୍ୟରେ। ଯେଉଁଭଳି ଭାବରେ ଆମେ ଦେଖିଛେ, ପ୍ରତ୍ୟେକ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦିଆଯାଇଥାଏ, ପ୍ରତ୍ୟେକ ବ୍ଲକର 35% ଜଳସେଚନ କରାଯିବ। ସେଭଳି ଭାବରେ ପ୍ରତି ବ୍ଲକ ହେଡ୍କ୍ୱାର୍ଟରରେ ହେଉ ବ୍ଲକରେ ଗୋଟିଏ ଗୋଟିଏ ଶୀତଳ ଭଣ୍ଡାର କରାଯିବ, ଚାଷୀମାନଙ୍କର ରୋଜଗାରକୁ ଦ୍ୱିଗୁଣିତ କରିବା ପାଇଁ ତାର ମଧ୍ୟ ପ୍ରତିଶ୍ରୁତି ବାରମ୍ବାର ଦିଆଯାଇଛି। ସେଭଳି ଭାବରେ ରାଜ୍ୟରେ ମଧ୍ୟ ଦାଦନ ଯେଉଁଭଳି ଭାବରେ ଶିଳ୍ପାୟନ ପାଇଁ ନିବେଶ ଯୋଗାଡ଼ କରିବା ଏବଂ ସ୍ଥାନୀୟ ଯୁବକକୁ ଶିଳ୍ପାୟନ ମାଧ୍ୟମରେ ନିଯୁକ୍ତି ଦେବା, ତାହା ମଧ୍ୟ ପ୍ରତିଶ୍ରୁତି ବାରମ୍ବାର ଦିଆଯାଇଛି ଏବଂ କିଭଳି ପାଳନ ହୋଇଛି ଓଡ଼ିଶାବାସୀ ଜାଣିଛନ୍ତି। ନିଜେ ମୁଖ୍ୟମନ୍ତ୍ରୀଙ୍କ ରାଜ୍ୟରୁ ମଧ୍ୟ ଅଧିକା ଦାଦନ ବିଭିନ୍ନ ରାଜ୍ୟକୁ ଭାରତବର୍ଷରେ ଯାଉଛନ୍ତି। ତ ଶିଶୁମାନଙ୍କର ଏବଂ ଗର୍ଭବତୀ ମହିଳାମାନଙ୍କର ଇଏ ଅପପୃଷ୍ଟିର ଶିକାର ଇଏ ମଧ୍ୟ ରେକର୍ଡ ସୃଷ୍ଟି କରିଛି। ତ ଏଭଳି ଭାବରେ ପ୍ରତିଶ୍ରୁତି ଦେବା ଏବଂ ତାକୁ ପାଳନ ନ କରିବା ଆର ମଧ୍ୟ ଏକ ରେକର୍ଡ ନବୀନ ବାବୁଙ୍କ ଶାସନକାଳ ଭିତରେ ଇଏ ପରିପ୍ରକାଶ କରୁଛି ଏବଂ ଲୋକ ତାକୁ ଦେଖୁଛନ୍ତି। ନାଇଁ, ଆପଣ ଇଏ ମଧ୍ୟ ଆଉ ଗୋଟିଏ ରେକର୍ଡ ସୃଷ୍ଟି ହୋଇଛି, ଯେଉଁଠି ଜନପ୍ରତିନିଧିମାନେ ସେ ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ଏମାନେ ବ୍ଲକ ଚେୟାରମ୍ୟାନ୍ ହୁଅନ୍ତୁ, ଏମାନେ ସମସ୍ତେ ସଚିବଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସହାୟକଙ୍କ ପାଇଁ ସେ ଚୌକି ପକାଉଛନ୍ତି, ଲୋକ ଯୋଗାଡ଼ କରୁଛନ୍ତି, ପେଣ୍ଡାଲ ଭେଟୁଛନ୍ତି, ଇଏ ମଧ୍ୟ ଗୋଟିଏ ମାନେ ଭାରତୀୟ ରାଜନୈତିକ ଇତିହାସରେ ଇଏ ଗୋଟିଏ ରେକର୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ନିଶ୍ଚିତ ରୂପେ ଇଏ ଗଣତନ୍ତ୍ର ପାଇଁ ହିଁ ଇଏ ପରିହାସ, ଇଏ ହାସ୍ୟାସ୍ପଦ ସ୍ଥିତି ଉତ୍ପନ୍ନ ହୋଇଛି, ଏହାଦ୍ୱାରା ସମଗ୍ର ଓଡ଼ିଆ ଅପମାନିତ ହୋଇଛନ୍ତି। ଲୋକ ଜାଣୁଛନ୍ତି, ଲୋକ ହିଁ ଗଣତନ୍ତ୍ରରେ ଜନତା ହିଁ ମାଲିକ, ଏ କଥା ଲୋକ ଜାଣୁଛନ୍ତି। ଧନ୍ୟବାଦ।